ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ବିନା ଔଷଧରେ ଆମେ ପିଲାଙ୍କର ରୋଗ ଚିକିତ୍ସା କିପରି କରିପାରିବା। ପିଲାମାନଙ୍କର ନାଡ଼ି ଫୁଲିଲେ ଦୀପଶିଖାରେ ବୁଢ଼ା ଆଙ୍ଗୁଠିକୁ ତତାଇ ନାଭିର ଚାରିପାଖରେ ସେକ ଦିଅନ୍ତୁ। ନାଭିରେ ଘା ହେଲେ ହଳଦୀ ଗୁଣ୍ଡ ବା ଲିମ୍ବ ପତ୍ରକୁ ଗୁଆ ଘିଅରେ ଭାଜି ଲଗାନ୍ତୁ। ପିଲାମାନଙ୍କୁ ବାଛରା ଝାଡ଼ା ହେଲେ ଅମରପୋଇ ପତ୍ରରୁ ଖଣ୍ଡେ ଓ ଗୋଲମରିଚ ଗୋଟିଏ ବାଟି ଦିନକୁ 3 ପାନ ପିଆଇବେ। ସର୍ଦ୍ଦି ହେଲେ ତୁଳସୀ ପତ୍ର ରସ ଓ ମହୁ ମିଶାଇ ଖୁଆଇବେ କିମ୍ବା ସୋରିଷ ତେଲ ନାକ ଉପରେ ଓ ପାଦରେ ଲଗାଇବେ। ପିଲାଙ୍କୁ କାଶ ହେଲେ ବାସଙ୍ଗ ପତ୍ର ରସ ଓ ମହୁ ଅଧ ଚାମଚ ଦିନକୁ 2 ଥର କିମ୍ବା କଳା ତୁଳସୀକୁ ମହୁ ସହ ଖୁଆଇବେ। ପିଲାଙ୍କୁ ଜ୍ୱର ହେଲେ ତୁଳସୀ ପତ୍ର ରସ ଅଧ ଚାମଚ ସହ ସୈନ୍ଧବ ଲୁଣ ଟିକେ ମିଶାଇ ଦିନକୁ 2-3 ଥର ପିଆଇବେ। ପିଲାମାନଙ୍କ ପାଟିରେ ଜିଭ ଓ ଓଠ ଘା ହେଲେ ଟାଙ୍ଗଣା ଖଇର ଗୁଆ ଘିଅ ମିଶାଇ ଲଗାଇବେ। କାନ ଟଣା ହେଲେ ପାନପତ୍ର ରସ କିମ୍ବା ଗେଣ୍ଡୁ ପତ୍ର ରସ କିମ୍ବା କଦଳୀ ବାହୁଙ୍ଗା ରସ ଉଷୁମ କରି କାନରେ ପକାଇବେ। ପିଲାମାନଙ୍କ କାନରେ ପୁଜ ହେଲେ ଫିଟିକିରି ଖଇ ଚୂର୍ଣ୍ଣ ପକାଇବେ କିମ୍ବା ଅଦା ରସ ଓ ରସୁଣ ମିଶାଇ କିଛି ଦିନ ପକାଇବେ। ପିଲାମାନଙ୍କ ମୁଣ୍ଡରେ ବୋଡ଼ା ହେଲେ ଝଡ଼ି ପଡ଼ିଥିବା ବରପତ୍ର ଗୋଟିଏ ପୋଡ଼ି ଓ ଧୂଆଁ ପତ୍ରକୁ ପୋଡ଼ି ସେଥିରେ ବରପତ୍ର ଭସ୍ମ 2 ଭାଗ ଓ ଧୂଆଁ ପତ୍ର ଭସ୍ମ 1 ଭାଗ ନଡ଼ିଆ ତେଲ ସହ ମିଶାଇ ମୁଣ୍ଡରେ 2-3 ଥର କରି ଲଗାଇବେ କିମ୍ବା ଅର୍ଜୁନ ଗଛର ଛେଲିକୁ ବାଟି ଗୁଆ ଘିଅ ମିଶାଇ ମୁଣ୍ଡରେ ଲଗାଇବେ। ପିଲାମାନଙ୍କର ଝାଡ଼ା ନ ହେଲେ ପାନପତ୍ର ଡେମ୍ଫରେ ମହୁ ଲଗାଇ କିଛି ଜଡ଼ା ତେଲ ଲଗାଇ ମଳଦ୍ୱାର ଭିତରେ ରଖିଦେବେ। କୋଷ୍ଠବଦ୍ଧ ହେଲେ କଲରା ପତ୍ର ରସ ସହ ମହୁ ମିଶାଇ ପିଆଇ ଦେବେ। ସୋରିଷ ତେଲ ତଳି ପେଟରେ ମାଲିସ କରିଦେବେ। ମୂତ୍ର ବନ୍ଦ ହେଲେ ଅମରପୋଇ ପତ୍ର କିମ୍ବା ଗେଣ୍ଡୁ ପତ୍ରକୁ ବାଟି ନାଭିର ଚାରିକଡ଼େ ଲେପ ଦେବେ। ପିଲାଙ୍କୁ କୃମି ହେଲେ ସପୁରୀ ଗଛର ପାଚିଲା ପତ୍ର ରସ ଚିନି ତଳା ସହ ଟିକିଏ ସୈନ୍ଧବ ଲୁଣ ମିଶାଇ 3 ଦିନ ଅଳ୍ପ ଅଳ୍ପ କରି ପିଆଇବେ। କାଗେଜି ଲେମ୍ବୁ ମଞ୍ଜିକୁ ଚୁରି 2 ଅଣା ଓଜନ ସହ ମହୁ ମିଶାଇ ଦିନକୁ 2 ଥର ଖୁଆଇବେ। ପିଲାଙ୍କୁ ମିଳିମିଳା ହେଲେ ବରକୋଳି କଅଁଳ ପତ୍ର ଡେମ୍ଫ 8 ଗୋଟି, 1ଟି ଲବଙ୍ଗ, 1ଟି ଅଳାଇଚ ଚୋପା, 1 ତଳା ମିଶ୍ରି ଏକତ୍ର ବାଟି ପାଣି ମିଶାଇ ପ୍ରତିଦିନ 1 ଚାମଚ ପିଆଇବେ। ଅଳ୍ପ ଅଳ୍ପ ଦେବେ ଯେପରି ବାନ୍ତି ନ ହୋଇଯାଏ। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।